ଭାଇମାନେ ନମସ୍କାର। ଆଜି ମୁଇଁ ଆପଣମାନଙ୍କୁ ବତାମି ଯେ ସିଲିଂ ଫ୍ୟାନ୍ର କନେକ୍ସନ୍ କେନ୍ତାରେ କରାହେସି। ପ୍ରାୟ ସମସ୍ତଙ୍କର ଘରେ ଗୋଟେ ଗୋଟେ ସିଲିଂ ଫ୍ୟାନ୍ ଅଛି, କିନ୍ତୁ ଯେତେବେଳେ ସିଲିଂ ଫ୍ୟାନ୍ର କାପାସିଟର୍ ଚେଞ୍ଜ କରବାର ଥିସି, କିନ୍ତୁ ସିଲିଂ ଫ୍ୟାନ୍ର ୱେର୍ ଚେଞ୍ଜ କରବାର ଲଗାବାର ଥିସି, ତ ସେତେବେଳେ ଇଲେକ୍ଟ୍ରିସିଆନ୍କେ ଡାକବାର୍ ଲାଗି ପଡ଼୍ସି, ଆଉ ସୁବିଧାରେ କିମ୍ବା ଜଲ୍ଦି ଇଲେକ୍ଟ୍ରିସିଆନ୍ ମିଲେନି। କିନ୍ତୁ ମୋର ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ବି ଆରାମସେ ସିଲିଂ ଫ୍ୟାନ୍ର କନେକ୍ସନ୍ କରିପାରିବେ। ତ କେତେଟା ସିଲିଂ ଫ୍ୟାନ୍ରେ ଆପଣମାନେ ଦେଖିଥିବେ ଚାରିଟା ୱେର୍ ବାଇଣ୍ଡିଂରୁ ଆସିଥିସି, ଆର୍ କେତେଟା ସିଲିଂ ଫ୍ୟାନ୍ରେ ତିନିଟା ୱେର୍ ବି ବାଇଣ୍ଡିଂରୁ ଆଇଥିସି। ତ ମୁଇଁ ଆଜି ଆପଣମାନଙ୍କୁ ବତାମି ତିନିଟା ୱେର୍ ବାଲା ସିଲିଂ ଫ୍ୟାନ୍ର କନେକ୍ସନ୍ କେନ୍ତା ଏ କରା ପଡ଼୍ସି, ଯେନ୍ଥିର୍ ଦ୍ୱାରା ଆପଣମାନେ ଘରେ ବି ଆରାମସେ ସିଲିଂ ଫ୍ୟାନ୍ର କନେକ୍ସନ୍ କରିପାରିବେ, ଆଉ ଇଲେକ୍ଟ୍ରିସିଆନ୍କେ ଡାକିଯିବାର ଘରକେ ଡାକିକରି ଆଣବାର ଆବଶ୍ୟକ ବି ନାଇଁ ପଡ଼େ। ଫାର୍ଷ୍ଟ ଆପଣମାନେ କାଣା କରିବେ, ବଲ୍ବ ଆଣିକାର 100 ୱାଟ୍ର ବଲ୍ ଆଣବାର୍ ଲାଗି ପଡ଼୍ବା ଆପଣମାନଙ୍କୁ ଟେଷ୍ଟ କରବାର୍ ଲାଗି ପଡ଼ି, ଏଇଥିରେ କେନ୍ଥିରେ ଆପଣଙ୍କର କାପାସିଟର୍ ଲାଗ୍ବା ଆଉ କେନ୍ଥିରେ କାପାସିଟର୍ ନେଇ ଲାଗେ, ଇସବୁ ଜାଣବାର୍ ଲାଗି ଫାର୍ଷ୍ଟ ଆପଣମାନଙ୍କୁ ବଲ୍ ଆଣବାର୍ ଲାଗି ପଡ଼୍ବା 100 ୱାଟ୍ର ବଲ୍। ଆଉ ତାର୍ପରେ ଆପଣ କେନ୍ତାକେ ଆପଣମାନେ କେନ୍ତାକେ ଚେକ୍ କରିବେ ସେଟା ମୁଁ ଆପଣମାନଙ୍କୁ ବତଉଛେ, କେନ୍ତାକେ ଚେକ୍ କରାହେବା। ଏଇଟା ଆପଣ ଦେଖୁଛନ୍ ବଲ୍ଟା, ଏଇ ବଲ୍ଟା ଯେନ୍ ଅଛେ ମୋର ଇନ, ତ ଆପଣ କାଣା କରିବେ ପହଲା ଚେକ୍ କରିବେ ବଲ୍ଟୁ, ତାପରେ ଏଇଟାକେ ଏନ୍ତାରେ କନେକ୍ସନ୍ କରିବେ। ଇଏ ଦେଖନ୍ ମୁଁ ବତଉଛେ ବଲ୍ ଜଲେଇ କରି, ଏ ବଲ୍ଟା ଜଲୁଛେ, ଏଥିରେ କମ୍ ଜଲୁଛେ, ଏଥିରେ ଦେଖୁନ୍ ଆପଣ ଏଥିରେ ବଢ଼ିଆ ଜଲୁଛେ। ତ ଇ ୱେର୍ ଆର୍ ଇ ୱେର୍ ଜଲାଲେ ନାଇଁ ଜଲ୍ବାର୍, ଆର୍ ଇ ୱେର୍ ସଫେଦ ହଲଦିଆ ୱେର୍ ଜଲାଲେ ଜଲୁଛେ। ଏବେ ହଲଦିଆ ୱେର୍ ସାଙ୍ଗେ ଆପଣ ଇଟାକେ ଯୋଡ଼ିକରି ଦେଖନ୍ କେନ୍ତା ଜଲୁଛେ, ଇଏ ଦେଖନ୍ ବଢ଼ିଆ ଜଲୁଛେ, ଆର୍ ଇଏ ବଢ଼ିଆ ଜଲୁଛେ। ଯେନ୍ ୱେର୍ରେ ଲାଇଟ୍ ଯହ ଜଲ୍ସି ସେଟା ହେଉଛେ କମନ୍ ୱେର୍। ତ କମନ୍ ୱେର୍ରେ ଆପଣ କଣ୍ଡକ୍ଟର୍ କିମ୍ବା କାପାସିଟର୍କେ ଜଏନ୍ ନି କରିବେ, ଆଉ ବାକି ଦୁଇ ୱେର୍ରେ କାପାସିଟର୍ ଜଏନ୍ କରିବେ। ଯେନ୍ତାକି ଇଟା ହେଉଛେ କମନ୍ ୱେର୍ ଆମର, ଯେନ୍ଥିରେ ବଲ୍ ବେଶୀ ଜଲୁଛେ। ଆର୍ ଥରେ ଆପଣଙ୍କୁ ଦେଖଉଛେ ମୁଇଁ, ଇଏ ଦେଖନ୍ ଇଥିରେ ବଲ୍ ଜଲ୍ଲା, ଇଥିରେ ବଲ୍ ଜଲ୍ଲା, କିନ୍ତୁ ଇଟା ହେଉଛେ କମନ୍ ୱେର୍। କାଁ ହେଲା ଯେ ଇଥିରେ ଦୁଇ ୱେର୍ରେ ବଲ୍ ଜଲୁଛେ, କିନ୍ତୁ ଇଥିରେ ବଲ୍ ନି ଜଲେ, ଆପଣ ଦେଖନ୍ ଇଥିରେ ବଲ୍ ନି ଜଲ୍ବାର୍ କମ୍ ଜଲୁଛେ, ଇଥିରେ ବି ବଲ୍ କମ୍ ଜଲୁଛେ। ତ ଇଟା କମନ୍ ୱେର୍ ନାଇଁ, ସେ ଇଥିରେ ବି ବଲ୍ ନି ଜଲେ, ଇଏ ଦେଖନ୍ ବଲ୍ କମ୍ ଜଲୁଛେ, କିନ୍ତୁ ଇଥିରେ ବଲ୍ କମ୍ ଜଲେ। ସେଥିର୍ଲାଗି ଇଥର କମନ୍ ୱେର୍ ହେଉଛେ ଇ ୱେର୍ଟା, ଯେନ୍ଥିରେ ବଲ୍ ଯେନ୍ ଟଚ୍ କଲା ପରେ ବେଶୀ ଜଲୁଛେ, ସେଟା ହେଉଛେ କମନ୍ ୱେର୍। ବର୍ତ୍ତମାନ କାଣା କରିବେ ଆପଣ, ଯେନ୍ଟା କମନ୍ ୱେର୍ଟା, ସେ କମନ୍ ୱେର୍କେ କେନ୍ତାକେ ଜଏଣ୍ଟ କରିବେ ମୁଇଁ ବତଉଛେ। କମନ୍ ୱେର୍କେ ଆପଣ କାଁ କରିବେ, ସବୁନୁ ଲାଷ୍ଟରେ ହେଉ କିମ୍ବା ସବୁନୁ ଫାଷ୍ଟରେ ଉପରରେ ଇଟାକେ ଜଏଣ୍ଟ କରିଦେବେ, ଏନ୍ତା କରିକରି କମନ୍ ୱେର୍କେ। ତାପରେ କମନ୍ ୱେର୍କେ ଜଏଣ୍ଟ କଲା ପରେ ଫାଷ୍ଟରେ ହେଉ କିମ୍ବା ଲାଷ୍ଟରେ, ହଁ ଇଏ ଦେଖନ୍ କମନ୍ ୱେର୍କେ ଜଏଣ୍ଟ କଲା ପରେ ଏଇଟା ଲାଷ୍ଟ ହେଉ କିମ୍ବା ଫାଷ୍ଟ ହେଉ, ମୁଇଁ ସବୁନୁ ଲାଷ୍ଟରେ ଜଏଣ୍ଟ କରିଦେଉଛେ କମନ୍ ୱେର୍କେ। ସବୁନୁ କମନ୍ ୱେର୍କେ ଜଏଣ୍ଟ କଲା ପରେ ଲାଷ୍ଟରେ କମନ୍ ୱେର୍ ହେଇଗଲା ଜଏଣ୍ଟ, ଇଏ ହେଇଗଲା କମନ୍ ୱେର୍ ଜଏଣ୍ଟ, ଠିକ୍ ଅଛି। ତାପରେ ବାକି ଯେନ୍ ଦୁଇଟା ୱେର୍ ଅଛେ, ଇ ଦୁଇ ୱେର୍ଟା ଯେକୌଣସି ଜାଗାରେ ଉପରେ ହେଉ କିମ୍ବା ତଲେ ହେଉ ଆପଣ ଜଏଣ୍ଟ କରିପାରିବେ। ଇ ଦୁଇ ୱେର୍କେ ହୁଏତ ଉପରେ ଜଏଣ୍ଟ କରିବେ, କିନ୍ତୁ ଏଥିରେ କାପାସିଟର୍ଟା ଜଏଣ୍ଟ ହେବା, ଇଟାକେ ଧ୍ୟାନ ଦେବେ। ଯେନ୍ଟା କମନ୍ ୱେର୍ ଥିସି ଯେନ୍ଟା, ସେଥିରେ କାପାସିଟର୍ ଜଏଣ୍ଟ ନାଇଁ ହୁଏ, ବାକି ଦୁଇ ୱେର୍ରେ କାପାସିଟର୍ ଜଏଣ୍ଟ ହେବା। ତ ଏ ଦୁଇ ୱେର୍ରେ କାପାସିଟର୍ ଜଏଣ୍ଟ କରାହେବା, ତାପରେ ଆପଣ ଲାଇନ୍ ଚାଲୁ କରିଦେଇପାରିବେ। ଇଏ ରହିଲା କାପାସିଟର୍ ମୋଟା, ଯେନ୍ଟାକି କଣ୍ଡେନ୍ସର୍ ବି କୁହାହେସି ଆମର ଭାଷାରେ, ଗାଁ ଏରିଆରେ ଜ୍ୟାଦାତର କଣ୍ଡେନ୍ସର୍ ବୋଲି କୁହାହେସନ୍। ତ ଇଟାକେ ଜଏଣ୍ଟ କରିଦେଉ, ଜଏଣ୍ଟ କଲା ପରେ ଇଟାକେ ମଝିରେ ଲଗେଇ ଦେଉନ୍ କିମ୍ବା ଉପରେ ଲଗେଇ ଦେଉନ୍, ଇଟାକୁ ମୁଁ ମଝିରେ ଲଗେଇ ଦେଉଛେ। ଇଏ ଦେଖନ୍, ତାପରେ ଆର୍ ଗୋଟେ ୱେର୍ରେ ଇଟାକେ ଉପରେ ଜଏଣ୍ଟ କରିଦେ, ଏବେ ଦେଖନ୍ ଇଟା ଯେନ୍ ହେଇଛେ ଆମର କମନ୍ ୱେର୍ଟା ଏକଦମ୍ ତଲେ ଅଛେ, ଆଉ ବାକି ଯେନ୍ ଦୁଇଟା ୱେର୍, ଏ ଦୁଇଟା ୱେର୍ରେ କାପାସିଟର୍ ଜଏଣ୍ଟ ହେଇଛେ। ଏବେ ଇଟା ଜଏଣ୍ଟ ହେଇଗଲା, ଏବେ ଆପଣମାନେ ଇଟାକେ ଟେଷ୍ଟ କରିପାରୁ। ବଡ଼ ସ୍କୁ ଡ୍ରାଇଭର୍ ବଡ଼ ପେଚ୍ କସ୍ ଏନ୍ତାକେ ଧରବା, ଏନ୍ତାକେ ଧର।
ପାଣି ଦେବ ବୁଆ ତ ମାରି ଦେବ ତୁମ ଦ୍ୱାରା ନି ଭିଡ଼ିଓ ମାନେ ସହଯୋଗ ନି କଲେ ଟିକେ ଧରିଦେଲେ କ'ଣ ମରିଯିବ ଭାଇମାନେ ନମସ୍କାର ଆଜି ମୁଇଁ ଆପଣମାନଙ୍କୁ ବତାମି ଯେ ସିଲିଂ ଫ୍ୟାନ୍ର କନେକ୍ସନ୍ କେନ୍ତାରେ କରାହେସି ପ୍ରାୟ ସମସ୍ତଙ୍କର ଘରେ ଗୋଟେ ଗୋଟେ ସିଲିଂ ଫ୍ୟାନ୍ ଅଛି କିନ୍ତୁ ଯେତେବେଳେ ସିଲିଂ ଫ୍ୟାନ୍ର କାପାସିଟର ଚେଞ୍ଜ କରବାର ଥିସି କିନ୍ତୁ ସିଲିଂ ଫ୍ୟାନ୍ର ୱେୟର ଚେଞ୍ଜ କରବାର ଲଗାବାର ଥିସି ତ ସେତେବେଳେ ଇଲେକ୍ଟ୍ରିସିଆନ୍କେ ଡାକବାର ଲାଗି ପଡ଼୍ସି ଆଉ ସୁବିଧାରେ କିମ୍ବା ଜଲ୍ଦି ଇଲେକ୍ଟ୍ରିସିଆନ୍ ମିଳେନି କିନ୍ତୁ ମୋର ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ବି ଆରାମସେ ସିଲିଂ ଫ୍ୟାନ୍ର କନେକ୍ସନ୍ କରିପାରିବେ ତ କେତେଟା ସିଲିଂ ଫ୍ୟାନ୍ରେ ଆପଣମାନେ ଦେଖିଥିବେ ଚାରିଟା ୱେୟର ବାଇଣ୍ଡିଂରୁ ଆସିଥିସି ଆଉ କେତେଟା ସିଲିଂ ଫ୍ୟାନ୍ରେ ତିନିଟା ୱେୟର ବି ବାଇଣ୍ଡିଂରୁ ଆଇଥିସି ତ ମୁଇଁ ଆଜି ଆପଣଙ୍କୁ ବତାମି ତିନିଟା ୱେୟର ବାଲା ସିଲିଂ ଫ୍ୟାନ୍ର କନେକ୍ସନ୍ କେନ୍ତା କରା ପଡ଼୍ସି ଯେନ୍ତିର୍ ଦ୍ୱାରା ଆପଣମାନେ ଘରେ ବି ଆରାମସେ ସିଲିଂ ଫ୍ୟାନ୍ର କନେକ୍ସନ୍ କରିପାରିବେ ଆଉ ଇଲେକ୍ଟ୍ରିସିଆନ୍କେ ଡାକିଯିବାର ଘରକେ ଡାକିକରି ଆଣବାର ଆବଶ୍ୟକ ବି ନାଇଁ ପଡ଼େ ଫାର୍ଷ୍ଟ ଆପଣମାନେ କାଣା କରିବେ ବଲ୍ବ ଆଣିକାର 100 ୱାଟ୍ର ବଲ୍ ଆଣବାର ଲାଗି ପଡ଼୍ବା ଆପଣମାନଙ୍କୁ ଟେଷ୍ଟ କରବାର ଲାଗି ପଡ଼ି ସେଇଥିରେ କେନ୍ଥିରେ ଆପଣଙ୍କର କାପାସିଟର ଲାଗ୍ବା ଆଉ କେନ୍ଥିରେ କାପାସିଟର ନେଇ ଲାଗେ ଏସବୁ ଜାଣବାର ଲାଗି ଫାର୍ଷ୍ଟ ଆପଣମାନଙ୍କୁ ବଲ୍ ଆଣବାର ଲାଗି ପଡ଼୍ବା 100 ୱାଟ୍ର ବଲ୍ ଆଉ ତାପରେ ଆପଣ କେନ୍ତାକେ ଆପଣମାନେ କେନ୍ତାକେ ଚେକ୍ କରିବେ ସେଟା ମୁଁ ଆପଣମାନଙ୍କୁ ବତାଉଛେ କେନ୍ତାକେ ଚେକ୍ କରାହବା ଏଇଟା ଆପଣ ଦେଖୁଛନ୍ ବଲ୍ଟା ଏ ବଲ୍ଟା ଯେନ୍ ଅଛେ ମରିନ ତ ଆପଣ କାଣା କରିବେ ପହିଲା ଚେକ୍ କରିବେ ବଲ୍ଟୁ ତାପରେ ଏଇଟାକେ ଏନ୍ତାରେ କନେକ୍ସନ୍ କରିବେ ଇଏ ଦେଖନ୍ ମୁଁ ବତାଉଛେ ବଲ୍ ଜଲେଇ କରି ଏ ବଲ୍ଟା ଜଲୁଛେ ଏଥିରେ କମ୍ ଜଲୁଛେ ଏଥିରେ ଦେଖୁନ୍ ଆପଣ ଏଥିରେ ବଢ଼ିଆ ଜଲୁଛେ ତ ଇ ୱେର୍ ଆର୍ ଇ ୱେର୍ ଜଲାଲେ ନାଇଁ ଜଲ୍ବାର୍ ଆର୍ ଇ ୱେର୍ ସଫେଦ ହଲଦିଆ ୱେର୍ ଜଲାଲେ ଜଲୁଛେ ଏବେ ହଲଦିଆ ୱେର୍ ସାଙ୍ଗେ ଆପଣ ଏଇଟାକେ ଯୋଡ଼ିକରି ଦେଖନ୍ କେନ୍ତା ଜଲୁଛେ ଇଏ ଦେଖନ୍ ବଢ଼ିଆ ଜଲୁଛେ ଆର୍ ଇଏ ବଢ଼ିଆ ଜଲୁଛେ ଯେନ୍ ୱେର୍ରେ ଲାଇଟ୍ ଯହ ଜଲ୍ସି ସେଟା ହେଉଛେ କମନ୍ ୱେର୍ ତ କମନ୍ ୱେର୍ରେ ଆପଣ କଣ୍ଡକ୍ଟର୍ କିମ୍ବା କାପାସିଟର୍କେ ଜଏନ୍ ନି କରିବେ ଆଉ ବାକି ଦୁଇ ୱେର୍ରେ କାପାସିଟର୍ ଜଏନ୍ କରିବେ ଯେନ୍ତାକି ଇଟା ହେଉଛେ କମନ୍ ୱେର୍ ଆମର୍ ଯେନ୍ଥିରେ ବଲ୍ ବେଶୀ ଜଲୁଛେ ଆର୍ ଥରେ ଆପଣଙ୍କୁ ଦେଖାଉଛେ ମୁଁ ଇଏ ଦେଖନ୍ ଏଥିରେ ବଲ୍ ଜଲ୍ଲା ଏଥିରେ ବଲ୍ ଜଲ୍ଲା କିନ୍ତୁ ଇଟା ହେଉଛେ କମନ୍ ୱେର୍ କାଁ ହେଲା ଯେ ଏଥିରେ ଦୁଇ ୱେର୍ରେ ବଲ୍ ଜଲୁଛେ କିନ୍ତୁ ଏଥିରେ ବଲ୍ ନି ଜଲେ ଆପଣ ଦେଖନ୍ ଏଥିରେ ବଲ୍ ନି ଜଲ୍ବାର କମ୍ ଜଲୁଛେ ଏଥିରେ ବି ବଲ୍ କମ୍ ଜଲୁଛେ ତ ଏଇଟା କମନ୍ ୱେର୍ ନାଇଁ ସେ ଏଥିରେ ବି ବଲ୍ ନି ଜଲେ ଇଏ ଦେଖନ୍ ବଲ୍ କମ୍ ଜଲୁଛେ କିନ୍ତୁ ଏଥିରେ ବଲ୍ କମ୍ ଜଲେ ସେଥିଲାଗି ଏଥର କମନ୍ ୱେର୍ ହେଉଛେ ଇ ୱେର୍ଟା ଯେନ୍ଥିରେ ବଲ୍ ଯେନ୍ ଟଚ୍ କଲା ପରେ ବେଶୀ ଜଲୁଛେ ସେଟା ହେଉଛେ କମନ୍ ୱେର୍ ବର୍ତ୍ତମାନ କାଣା କରିବେ ଆପଣ ଯେନ୍ଟା କମନ୍ ୱେର୍ଟା ସେ କମନ୍ ୱେର୍କେ କେନ୍ତାକେ ଜଏଣ୍ଟ କରିବେ ମୁଁ ବତାଉଛେ କମନ୍ ୱେର୍କେ ଆପଣ କାଁ କରିବେ ସବୁନୁ ଲାଷ୍ଟରେ ହେଉ କିମ୍ବା ସବୁନୁ ଫାଷ୍ଟରେ ଉପରରେ ଏଇଟାକେ ଜଏଣ୍ଟ କରିଦେବେ ଏନ୍ତା କରିକରି କମନ୍ ୱେର୍କେ ତା'ପରେ କମନ୍ ୱେର୍କେ ଜଏଣ୍ଟ କଲା ପରେ ଫାଷ୍ଟରେ ହେଉ କିମ୍ବା ଲାଷ୍ଟରେ ହଁ ଇଏ ଦେଖନ୍ କମନ୍ ୱେର୍କେ ଜଏଣ୍ଟ କଲା ପରେ ଏଇଟା ଲାଷ୍ଟ ହେଉ କିମ୍ବା ଫାଷ୍ଟ ହେଉ ମୁଁ ସବୁନ ଲାଷ୍ଟରେ ଜଏଣ୍ଟ କରିଦେଉଛେ କମନ୍ ୱେର୍କେ ସବୁନ କମନ୍ ୱେର୍କେ ଜଏଣ୍ଟ କଲା ପରେ ଲାଷ୍ଟରେ କମନ୍ ୱେର୍ ହେଇଗଲା ଜଏଣ୍ଟ ଇଏ ହେଇଗଲା କମନ୍ ୱେର୍ ଜଏଣ୍ଟ ଠିକ୍ ଅଛି ତାପରେ ବାକି ଯେନ୍ ଦୁଇଟା ୱେର୍ ଅଛେ ଇ ଦୁଇ ୱେର୍ଟା ଯେକୌଣସି ଜାଗାରେ ଉପରେ ହେଉ କିମ୍ବା ତଲେ ହେଉ ଆପଣ ଜଏଣ୍ଟ କରିପାରିବେ ଇ ଦୁଇ ୱେର୍କେ ହୁଏତ ଉପରେ ଜଏଣ୍ଟ କରିବେ କିନ୍ତୁ ଏଥିରେ କାପାସିଟର୍ଟା ଜଏଣ୍ଟ ହେବା ଏଇଟାକେ ଧ୍ୟାନ ଦେବେ ଯେନ୍ଟା କମନ୍ ୱେର୍ ଥିସି ଯେନ୍ଟା ସେଥିରେ କାପାସିଟର୍ ଜଏଣ୍ଟ ନେଇ ହୁଏ ବାକି ଦୁଇ ୱେର୍ରେ କାପାସିଟର୍ ଜଏଣ୍ଟ ହେବା ତ ଏ ଦୁଇ ୱେର୍ରେ କାପାସିଟର୍ ଜଏଣ୍ଟ କରାହେବା ତାପରେ ଆପଣ ଲାଇନ୍ ଚାଲୁ କରିଦେଇପାରିବେ ଇଏ ରହିଲା କାପାସିଟର୍ ମୋଟା ଯେନ୍ଟାକି କଣ୍ଡେନ୍ସର୍ ବି କୁହାହେଇଛି ଆମର ଭାଷାରେ ଗାଁ ଏରିଆରେ ଜ୍ୟାଦାତର କଣ୍ଡେନ୍ସର୍ ବୋଲି କହେସନ୍ ତ ଏଇଟାକେ ଜଏଣ୍ଟ କରିଦେଉନ୍ ଜଏଣ୍ଟ କଲା ପରେ ଏଇଟାକେ ମଝିରେ ଲଗେଇ ଦେଉନ୍ କିମ୍ବା ଉପରେ ଲଗେଇ ଦେଉନ୍ ଏଇଟାକୁ ମୁଁ ମଝିରେ ଲଗେଇ ଦେଉଛେ ଇଏ ଦେଖନ୍ ତାପରେ ଆର୍ ଗୋଟେ ୱେର୍ରେ ଏଇଟାକେ ଉପରେ ଜଏଣ୍ଟ କରିଦେଉ ଏବେ ଦେଖନ୍ ଇଟା ଯେନ୍ ହେଇଛେ ଆମର କମନ୍ ୱେର୍ଟା ଏକଦମ୍ ତଲେ ଅଛେ ଆଉ ବାକି ଯେନ୍ ଦୁଇଟା ୱେର୍ ଏ ଦୁଇଟା ୱେର୍ରେ କାପାସିଟର୍ ଜଏଣ୍ଟ ହେଇଛେ ଏବେ ଏଇଟା ଜଏଣ୍ଟ ହେଇଗଲା ଏବେ ଆପଣମାନେ ଏଇଟାକେ ଟେଷ୍ଟ କରିପାରୁ ବଡ଼ ସ୍କୁ ଡ୍ରାଇଭର୍ ବଡ଼ ପେଚକସ୍ ଏନ୍ତାକେ ଧରବା ଛାଡ଼ ଛାଡ଼ ମୁଁ ଧରୁନି।
ବାକି ରାବ କ୍ୟା ଇ ବା ନେଇ ନେଇ ମତେ ଡର ଲାଗ୍ସି ଏଟାକେ ଧର ଛାଡ଼ିଦେବ ବୁଆ ତୁ ମାରିଦେବ ତୁ ମୋ ଦ୍ୱାରା ନି ଭିଡ଼ିଓ ମାନେ ସହଯୋଗ ନି କଲେ ଧରିଦେଲେ କାଣା ମରିଯିବ।